ଜୟନାରାୟଣ ପଟ୍ଟନାୟକ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଆମର ନାରୀ ନିର୍ଯାତନା ଆଉ ନାରୀ ଧର୍ଷଣ, ନାରୀ ଚାଲାଣ ଯେଉଁ ପ୍ରକାର ବୃଦ୍ଧି ପାଇଛି, ତାକୁ ଆମର ପିସି ସଭାପତି, ଓଡ଼ିଶାର ପିସି ସଭାପତି ସୁଦ୍ଧା ଭକ୍ତଚରଣ ଦାସ ବିରୋଧ କରି ବର୍ତ୍ତମାନ ଅଲ୍ ଓଡ଼ିଶାରେ ଆମର ଜିଲ୍ଲା କଲେକ୍ଟରଙ୍କ ଅଫିସ୍ ଘେରାଉ ହେବ ଏବଂ ଜିଲ୍ଲା କଲେକ୍ଟରଙ୍କୁ ଆମର ଗୋଟେ ଦାବି, ଆମର ଦାବିପତ୍ର ଦିଆଯିବ ରାଷ୍ଟ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ସେଇ ଯେଉଁ କାର୍ଯ୍ୟକ୍ରମ ଆମର ହାତକୁ ନେଇଛନ୍ତି ପିସି ସଭାପତି, ତାକୁ ଆମେ ସପୋର୍ଟ କରି ବର୍ତ୍ତମାନ ଆମର ଲୋକଙ୍କୁ ନେଇ ଆମେ ଗୋଟେ ରାଲି କରି ଆମେ ଯିବୁ। ଦେଖନ୍ତୁ, ଗୋଟେ ବିଶୃଙ୍ଖଳା ଭିତରେ ସାରା ଓଡ଼ିଶାର କଂଗ୍ରେସ ଯେତେବେଳେ ଗତି କରୁଥିଲା, ନୂଆ ପିସି ସଭାପତି, କିନ୍ତୁ ପୁରୀ ହେଉଛି ଏକମାତ୍ର ସ୍ଥାନ ଯେଉଁଟାକି ବିଶ୍ୱରେ ପରିଚିତ ସ୍ଥାନ, ଏଠି କଂଗ୍ରେସ ଅସଜଡ଼ା ଭିତରେ ଅଛି। ଆକୁ ନେଇ କିଭଳି ଯାଉଛି ଜିଲ୍ଲାପାଳଙ୍କ? ଦେଖନ୍ତୁ, ଆମର 8 ମାସ ହେଲା ବର୍ତ୍ତମାନ କୌଣସି ସଭାପତି ନଥିଲେ, ତେଣୁ ବର୍ତ୍ତମାନ ନିଷ୍କ୍ରିୟ ଥିଲା। ତେଣୁ ଆମର ନୂଆ ସଭାପତି ହେବାର ମାସେ 10 ଦିନ 15 ଦିନ ହେବ। ତେଣୁ ଏତିକି କମ୍ ଦିନ, ଏତେ କମ୍ ଦିନରେ ସେ ବି କ'ଣ କରିବେ? କିନ୍ତୁ ବିଭିନ୍ନ ସବୁ ସମସ୍ୟାକୁ ନେଇକି ସେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ଆଗକୁ ଯିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ହଁ, ତେଣୁ ଆମେମାନେ ସମସ୍ତେ ସାଥ ଦେବା। ଆମେ କଂଗ୍ରେସର ଗୋଟେ ଗୋଟେ ୱାର୍କର ହିସାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ହାତକୁ ହାତ ମିଳେଇ ଆମେ ସଂଗଠନକୁ କେମିତି ତିଆରି କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ଆମେ ବିଜେଡି ସରକାର ଅମଳରେ ଯେତିକି ନାରୀ ନିର୍ଯାତନା ବଢ଼ୁଥିଲା, ଆମେ ଭାବିଥିଲୁ ଯାହା ବିଜେପି ସରକାର ଆସିଲା ପରେ କିଛି କମିବ। ଆପଣମାନଙ୍କ ଗଣମାଧ୍ୟମରେ ଆମେ ସବୁ ଦେଖିବାକୁ ପାରୁଛୁ, ପ୍ରତିଦିନ ସମାଜରେ ବାହାରୁଛି। ଏବେ ଦେଖିଥିବେ, ଗୋଟେ ଦଶମ ଶ୍ରେଣୀ ପିଲା ପ୍ରେଗନେଣ୍ଟ ହେଇକିରି ସ୍କୁଲ ଭିତରେ ଗୋଟେ ପିଲା ଜନ୍ମ କରୁଛି। ୟାଠୁ ଭଳି ଲଜ୍ଜିତ କଥା ଆଉ ନାହିଁ। ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରାଯାଉଛି, ମହିଳାମାନଙ୍କୁ ଯେଉଁ ସ୍ୱାଧୀନତା ଦିଆଯାଉଛି, ବର୍ତ୍ତମାନ ମହିଳାମାନେ କେତେ ଅବହେଳିତ, ଏଇଟା ତାରି ବିରୁଦ୍ଧରେ ଆଜି କେମିତି ନାରୀ ନିର୍ଯାତନା କମିବ, ଗଣ ଦୁଷ୍କର୍ମ କମିବ, ଆମେ ତାରି ବିରୁଦ୍ଧରେ ଆଜି ସରକାରଙ୍କୁ ଏକ ଦାବିପତ୍ର ଦେଉଛୁ, ରାଜ୍ୟପାଳଙ୍କ ଦାବିପତ୍ର ଦେଉଛୁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଯାଉଛୁ। ଯଦି ଆଗକୁ ଏଇ ୟାର କିଛି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆମର ରାଜରାସ୍ତାରେ ଲଢ଼େଇବାକୁ ଆମେ ପ୍ରସ୍ତୁତ। ବିଜେପି ଗୋଟେ ଆଲିଗେସନ୍ ଆଣୁଛି ଯେ ଦୀର୍ଘ 25 ଯେଉଁ 75 ବର୍ଷର ସ୍ୱାଧୀନତା ପରେ ମହିଳାମାନଙ୍କର ସ୍ଥିତି କ'ଣ ଥିଲା, ତାକୁ ନେଇ ମଧ୍ୟ ଗୋଟେ ସିଧାସଳଖ ଗୋଟେ କ୍ରିଟିସାଇଜ୍ ରଖୁଛି। ଆକୁ ନେଇ କ'ଣ? ନିଶ୍ଚିତ ଆମେ ଜାଣୁଛୁ, ହଁ, ମହିଳାମାନେ କ'ଣ ସଶକ୍ତିକରଣ ହେଉଛନ୍ତି, ମହିଳାମାନଙ୍କୁ କ'ଣ ସବୁ ଦିଆହେଉଛି, ସୁବିଧା ଦିଆହେଉଛି। କିନ୍ତୁ ଯେତେ ଯେତେ ସୁବିଧା ଦିଆହେଉଛି, ସେତେ ଗଣ ଦୁଷ୍କର୍ମ ଘଟୁଛି, ସେତେ ନାରୀ ନିର୍ଯାତନା। କେଉଁ ନାରୀଟା ଆଉ ସୁବିଧାରେ ଆପଣ ଯାଇପାରୁଛି? ଗାନ୍ଧିଜୀ କହିଥିଲେ, ଯେଉଁଦିନ ରାଜରାସ୍ତାରେ ଗୋଟେ ନାରୀ ରାତି 12ଟାରେ ଏକୁଟିଆ ଯାଇପାରିବ, ସେଇଦିନ ଆମେ ସ୍ୱାଧୀନ ହେଲୁ ବୋଲି ଜାଣିଲୁ। ତେଣୁ ଆମେ ସବୁବେଳେ ପରାଧୀନ ରହିଛୁ। ଏଇ ସମାଜରେ ପୁଣି ସେମିତି ଚାଲିଛି। ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛି? ଯେହେତୁ ସରକାର କୌଣସି ପଦକ୍ଷେପ ନ ନେଉଛନ୍ତି, ଆମେ ଏଥର ଲଢ଼େଇକି ବାହାରିବୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ନାରୀମାନଙ୍କ ଉପରେ ଅତ୍ୟାଚାର, ନିର୍ଯାତନା ଏବଂ ସ୍କୁଲ ଛାତ୍ରୀମାନେ ଯେଉଁଭଳି ଭାବରେ ଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ସେସବୁ ଉପରେ ଆଲୋକପାତ କରି ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ, ବିଭିନ୍ନ କଂଗ୍ରେସ ଲୋକମାନଙ୍କୁ ଆମେ ଡାକିଛୁ, ଏକାଠି କରିଛୁ ଏବଂ ଏହାରି ବିରୁଦ୍ଧରେ କଂଗ୍ରେସ ଡାକରା ଦେଇଥିବା ଏହି ନିର୍ଯାତନା ବିରୁଦ୍ଧରେ ଯେଉଁ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ବର୍ତ୍ତମାନ ଆମେ ପୁରୀ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବାକୁ ବାହାରିଛୁ। ଏବଂ ଆମର ଦାବି ରହିବ, ଯେପର୍ଯ୍ୟନ୍ତ ସରକାର ଏଇସବୁ ଦୁଷ୍କର୍ମ, ନିର୍ଯାତନା ଏବଂ ଅତ୍ୟାଚାର ଉପରେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ ଏବଂ ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେମାନେ ପ୍ରସ୍ତୁତ ହୋଇକି ଅଛୁ।